स्वप्न लाइफ फार्म स्वागत। यदि गाई रखुଛନ୍ତି ତାହେଲେ ଘାସ ଚାଷ କରନ୍ତୁ। ଦେଖନ୍ତୁ ଏଇଭଳିଆ ଘାସ ଚାଷ କରିବେ। ଇଏ ହେଲା ହାଇବ୍ରିଡ୍ ନେପିୟର ଘାସ। ଏଇ ଘାସ ବଢ଼ିଆ ସୁସ୍ୱାଦୁ, ଖାଇବେ ସେମାନେ, ଭଲ ଖାଇବେ। ଏଇଠି ଆଉ ଗୋଟେ ଘାସ ଦେଖନ୍ତୁ, ଇଏ ହେଲା ସ୍ମାର୍ଟ ନେପିୟର। ଆକୁ ଛେଳି ଭଲ ଖାଇବେ, ଗାଈ ବି ଖାଇବେ, ନରମ ଘାସ ଏଇଟା। ଆଉ ଏଇଭଳି ଘାସ ଚାଷ କରନ୍ତୁ। ଘାସ ହେଲେ ଗାଈଙ୍କର ହେଉଛି ଖାଦ୍ୟ କମିବ, ପ୍ଲସ୍ କ୍ଷୀର ଭଲ ଦେବେ। ଆଉ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଗାଈ ଆରାମସେ ଖାଇବାକୁ ଗୋଟେ ମେସିନ୍ କିଣିଦେବେ, ଗୁଣ୍ଡ କରିଦେବେ, ଛୋଟ କରି ଗାଈ ଖାଇବାକୁ ଦେବେ। ଘାସ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗାଈ ରଖିବାକୁ ହେଲେ ଘାସ ଚାଷ ନିହାତି ଆବଶ୍ୟକ। ଦେଖୁଛନ୍ତି ମକା ଟାଇପ୍ର ଘାସ ହେଇଛି, ହାଇବ୍ରିଡ୍ ନେପିୟର। କୋଉଭଳିଆ ସୁନ୍ଦର ଘାସ ହେଇଛି ଦେଖନ୍ତୁ। ଘାସ ଚାଷ କରନ୍ତୁ, ଗାଈ ରଖନ୍ତୁ, ଲାଭବାନ ପାଇବେ। କାରଣ ଦାନା ଯେଉଁ ରେଟ୍ ହେଲାଣି, ଗାଈ ରଖି ଲାଭ କିଛି ନାହିଁ। ଯାହା ସିଏ କମେଇବେ ତାହା ଖାଇବେ। ତାହେଲେ 30 କେଜି ଦିନକୁ ଘାସ ଖାଇବେ, ତାହେଲେ ପ୍ରଚୁର ପରିମାଣରେ କ୍ଷୀର ନିହାତି ଦେବେ। ତାଙ୍କର ପେଟ ଭରି ରହିବ। ଅଳ୍ପ ଦାନା ଦେଲେ, ଖାଲି ପାଣି ପିଇବା ପାଇଁ ଅଳ୍ପ ଦାନା ଦେଲେ ଚାଲିବ। ଏଇଭଳି ଘାସ ଚାଷ କରନ୍ତୁ, ଗାଈ ରଖନ୍ତୁ, ଲାଭବାନ ହେବେ। ଜୟ ଜଗନ୍ନାଥ।